কলকল কলরা কলকল কলকল সেটা বোধ কলরা হব আমার ঠিক আছে আচ্ছা দিদি ମୁଁ ତମ ସାଙ୍ଗରେ ଗୋଟେ ଚ୍ୟାଲେଞ୍ଜ ରଖି ଚ୍ୟାଲେଞ୍ଜ ତମେ ତମର ଫେଭରାଇଟ ଆଇଟମ ଦିଟା କରିବ ଆଜ୍ଞା ମୁଁ ତମ ସହିତ ଚ୍ୟାଲେଞ୍ଜ ମାରିକି ଗୋଟିଏ ଆଇଟମ କରିବି ତମରେ ଆପଣଙ୍କୁ ରୋଷେଇ ଆସେ ମୁଁ ରୋଷେଇ ମାଷ୍ଟର ୱାଓ ମୁଁ କେବଳ ଗାଜର ଗାଜର ଉପରେ ଗୋଟେ ଆଇଟମ କରିବି ଆଚ୍ଛା ସେ ଆଇଟମଟା ନାଁ ହଉଛି ଗାଜର ଗଜ ଗଜ ଖାଇଲେ ଜାଣିବି କେମିତି ଟେଷ୍ଟ ଲାଗେ ଖାଇଲେ ପାଟି ତମେ ଠିଆ ହୁଅ ମୁଁ ପୁଅ ଗୁଡାକ ଓକେ ଓକେ ଆଡିଆ ଭାଇ ଆଡିଆ ଆପାଲୋ କଣ ହେଲା ମାଷ୍ଟରାଣୀ ଆସିଛନ୍ତି ପାଦ ଧୋଇଲେ ଖାନ ଖାନ ଆପଣ ଡରନ୍ତୁ ନାହିଁ ଆପଣ ଦେଖେଇ ଦିଅନ୍ତୁ ଦେଖେଇବି କଣ ଦେଖେଇବି ଅଙ୍କଲ ପାଦ ପାଦ ସେ ଧୂଳି ନବ ଧୂଳି ଭକ୍ତିରେ ଆପାଲୋ ଭକ୍ତିରେ ଆପାଲୋ ବୋଲୋ ଦିଦିର ପାଦ ଗୁରା କି ସୁନ୍ଦରିଆ ହେଇଛି ପୁରା ପଦ୍ମ ପାଖୁଡା ଭଳିଆ ହେଇଛି ବାପାଲୋ ବାପାଲୋ ଦିଦି ମତେ ଏଇ ହାତରେ ଆଉଁସି ଦେବେ ମୋର ଉଠିବ ମୁଁ ତାକୁ କହିଥିଲି ଦିଦି ହାତ ଭଲ ସେ ତତେ ପାଠ ପଢେଇଲେ ତୋର ଉଠିବ ନମ୍ବର ବୁଝିପାରିଲେ ବାପାଲୋ ବାପାଲୋ ଦିଦିର ହାତ ଗୁରା କି ତେଲାନ୍ତିଆ ହେଇଛି ମୁଁ ବାପାଲୋ ମୁଁ ଚଢିବି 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 ଚଢିବା କଥା କହୁଛି କଳା ଘୋଡା କଳା ଘୋଡା ଚଢିବ ମଧୁବାବୁ ସାଙ୍ଗେ ଲଢିବ ଦିଦି କଥାବାର୍ତ୍ତା କରିବା ଶୈଳୀ ଜାଣିଲି ତ ସେଟା ଦେଖାଉଛି ଏତେ ବଡେ ତା ମୁଣ୍ଡର ଅକଲ ହେଇନି ତମେ ପଦ ଦି ପଦ ପଚାରୁନା ଜାଣିପାରିବନି ପଚାର ପଚାର ଆଚ୍ଛା ହଉ କହିଲେ ବାବୁ ହ୍ୱାଟ ଇଜ ୟୋର ନେମ୍ ହ୍ୱାଟ ଇଜ ୟୋର ନେମ୍ ପାଣି କହିଲି ଅଙ୍କଲ ଭାଇ ତୋ ନାଁ ପାଣି କହିଲୁ ମୋ ନାଁ ବା ବୁଦ୍ଧିଆ ଆଉ ପାଣି କହିଲୁ ବୁଦ୍ଧିଆ ନାଇଁ ଗୁଡ୍ ଆଚ୍ଛା କହିଲେ ହ୍ୱାଟ ଇଜ ୟୋର ଫାଦର୍ସ ନେମ୍ ହ୍ୱାଟ ଇଜ ୟୋର ଫାଦର୍ସ ନେମ୍ ବାରଗାଡିଆ ଗ୍ରାମ ପଞ୍ଚାୟତ ପଞ୍ଚାୟତ ସାରା ବାପା ପଞ୍ଚାୟତ ସାରା ତୋ ବାପା ମୋ ବାପା ବା ଏଇ ସୋନିଆ ଚେପା ନାଖିଆ ଫେର କହୁଛୁ ପଞ୍ଚାୟତ ମ୍ୟାଡାମ ଇଂଲିଶ ବୁଝିପାରୁନି କଣ ହେଲା ଇଂଲିଶ ଜାଣିନି ମୁଁ ଜାଣିନାହିଁ ମୁଁ ଏତେ ଖଣ୍ଡ ଇଂଲିଶ ଜାଣିଛି ଜାଣିନି କଣ କଣ ଜାଣିଛୁ କହିବି ଏତେ ଇଂଲିଶ ଜାଣିଛ ଆଚ୍ଛା ହଉ ଗୁଡ୍ କହିଲେ ଦେଖି କଣ ଜାଣିଛ ଏଠିକି ଆସ କହିବି କୁହ ଆପାଲୋ ଲାଜ ଲାଗୁଛି କହିଦିଅ କଣ କଣ ଶିଖିଛ କହିବି ଆଇ ଲଭ୍ ୟୁ ଆଇ କିସ୍ ୟୁ ତା ମାନେ ଜାଣିଛୁ ନା ୟୁ ଡଗ୍ ଦିଦି ଯାହା ଶିଖେଇବେ ସେଇଆ କହିବ ଅଲଗା କିଛି କହିବ ନା ଦିଦି ସେ ଆପଣଙ୍କ ପାଖରେ ରହିଲେ ଆପଣଙ୍କ ହାତ ବାଜିଲେ ତାର ଅକଲ ହେଇଯିବ ଆପଣ ଚାଲ ମୁଁ ଆପଣଙ୍କୁ ଆଗ ରୁମ୍ ଦେଖେଇ ଦିଏ ରହିବେ କୋଉଠି ନା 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 ବାପାଲୋ ମୋର ସକାଳୁ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି ତୁ ବଜାରକୁ ଯା ଗୋଟେ କୁଣ୍ଡିଆ ଔଷଧ ଆଣିବୁ ହଉ ମୁଁ ଆଗେ ଦିଦିକି ରୁମ୍ ଦେଖେଇଦେବି ନା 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 ଦିଦିକି ଆଗ ମୁଁ ଦେଖେଇବି ନା ମୁଁ ଦେଖାଇବି ନା ମୁଁ ଦେଖେଇବି ନା ମୁଁ ଦେଖେଇବି ଆପଣ ମାନି ଯାଆନ୍ତୁ ଅଙ୍କଲ ଦିଦି କରୁଛନ୍ତି ନା ମାନି ଯାଆନ୍ତୁ ଯା ବଜାରକୁ ଯା ଦିଦି ଛୁଆ ଲୋକ ଆଗେ ଦେଖା ଆସ ମୁଁ ତମକୁ ଘର ଭିତରୁ ନେଇକି ଦେଖେଇଦେବି ଏତେ ଦିନ ପରେ ଆମ ବାପ ପୁଅଙ୍କର ଭାଗ୍ୟ ଖୋଲିଲା ମୋ ପୁଅ ପାଠ ପଢୁ କି ନ ପଢୁ ପ୍ରଭୁ ତମକୁ କୋଟି କୋଟି ନମସ୍କାର ଏତେ ଦିନ ପରେ ମୋ ମନ କଥା ବୁଝିଲ ମୁଁ ମରିଯାଇଥିବା ସ୍ତ୍ରୀ ଭଳି ଫେରେଇ ତ ଦେଲ ପ୍ରଭୁ ନମସ୍କାର ତମକୁ କୋଟି କୋଟି ନମସ୍କାର ପ୍ରଭୁ ହଉ ନାଥ ସ୍ୱାମୀ ମାମୁ ନମସ୍କାର